କରାଯାଉଥିବାର ଦେଖାଯାଇଛି। ସେହିପରି ପ୍ରତି ଘରେ ଘରେ ବି ଏହି ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ବିଭିନ୍ନ ସ୍ଥାନ ବର୍ତ୍ତମାନ ଉତ୍ସବ ମୁଖର ହୋଇଯାଇଛି, ଯେହେତୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତା ସହିତ ବଳଭଦ୍ରଙ୍କ ଜନ୍ମତିଥି ମଧ୍ୟ ଏବଂ ରକ୍ଷା ବନ୍ଧନ ସହିତ ଗହ୍ମା ପୂର୍ଣ୍ଣିମା ମଧ୍ୟ। ତ ଇଏ ଯେତେବେଳେ ସଂଯୋଗ ରହୁଛି ଏବଂ ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ପରିବେଶ ରହୁଛି। ଏବଂ କେମିତି କ'ଣ ବର୍ତ୍ତମାନ ଜଗତସିଂହପୁର ପରିବେଶ, ଆମ ସହଯୋଗୀ ସରୋଜ ମଧ୍ୟ ଆମ ସହିତ ଅଛନ୍ତି। ସରୋଜ, ରକ୍ଷାବନ୍ଧନ ଆପଣଙ୍କୁ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ ପରିବେଶ କେମିତି କେମିତି କ'ଣ ପାଳନ କରାଯାଉଛି ସ୍କୁଲରେ ବର୍ତ୍ତମାନ ରକ୍ଷାବନ୍ଧନ ପ୍ରୋଗ୍ରାମ? ଦେଖନ୍ତୁ ବନ୍ଦିତା, ଆମେ ମଧ୍ୟ ଆପଣଙ୍କୁ ରକ୍ଷାବନ୍ଧନ ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆମେ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ କୁନି କୁନି ପିଲାମାନେ ରକ୍ଷାବନ୍ଧନ ଉତ୍ସବ ଅତି ଧୁମଧାମର ସହିତ ପାଳନ କରୁଛନ୍ତି। ପିଲାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ମିଠା ଖୁଆଉଛନ୍ତି। ତେଣୁ ଏଇ ଗୋଟେ ନିଆରା ପରମ୍ପରା। ଆଜି ଯେହେତୁ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ରହିଛି, ତେଣୁ ତାକୁ ମଧ୍ୟ ପାଳନ କରୁଛନ୍ତି। ତେଣୁ ଇଏ ଯେଉଁ ନିଆରା ପରମ୍ପରାକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ଯେଉଁଭଳି ଭାବରେ ଏହି ରକ୍ଷାବନ୍ଧନ ଉତ୍ସବକୁ ପାଳନ କରୁଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଏମାନେ ରାକ୍ଷୀ ବାନ୍ଧୁଛନ୍ତି, ମିଠା ଖୁଆଉଛନ୍ତି। ତେଣୁ ଗୋଟେ ଇଏ ପରମ୍ପରା ତାଙ୍କର ଦୀର୍ଘ ଦିନର ପରମ୍ପରା ରହିଆସିଛି। ତେଣୁ ଆପଣ ଦେଖିପାରୁଥିବେ କେବଳ ଛାତ୍ରଛାତ୍ରୀ ମାନେ ରାକ୍ଷୀ ବାନ୍ଧୁ ନାହାନ୍ତି, ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦଉଛନ୍ତି। ତେଣୁ ଇଏ ଯୋଉ ପରମ୍ପରା ରହିଛି, ଦୀର୍ଘ ଦିନର ପରମ୍ପରା ରହିଛି, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଆଉ ଆନନ୍ଦ ରହିଛି, ଯୋଉମାନେ କି ଏଇ ପର୍ବକୁ ଅତି ଧୁମଧାମ ସହିତ ପାଳନ କରୁଛନ୍ତି। ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବରେ ଏଇ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି, କଣ କହିବେ ଏଇ ରକ୍ଷାବନ୍ଧନ ଉତ୍ସବକୁ ନେଇକି? ଆଜି ପବିତ୍ର ରକ୍ଷାବନ୍ଧନ, ଶ୍ରାବଣ ପୂର୍ଣ୍ଣିମା ତିଥି, ଭଗବାନ ବଳଭଦ୍ରଙ୍କର ମାତ୍ର ମଧ୍ୟ ଜନ୍ମଦିନ। ଆମ ବିଦ୍ୟାଳୟରେ ଏବଂ ଆମ ବିଦ୍ୟାଳୟରେ ଏବଂ ଆମ ହିନ୍ଦୁ ସଂସ୍କୃତିର ଏହା ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଏହା ଭାଇ ଭଉଣୀଙ୍କ ମଧ୍ୟରୁ ଭିନ୍ନତା ଏବଂ ଜାତି ପ୍ରଥାର ଭାବକୁ ଦୂରେଇ ଦେଇ ସମସ୍ତଙ୍କ ମଧ୍ୟରେ ଐକ୍ୟର ଭାବନା ଆଣିଦିଏ। କେବଳ ଆମ ବିଦ୍ୟାଳୟ ହିଁ କାହିଁକି, ଆମେ ଆଖପାଖ ଦୋକାନମାନଙ୍କରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାକୁ ଯାଇଥାଉ ଏବଂ ଆଜି ପର୍ଯ୍ୟନ୍ତ ଆମ ବିଦ୍ୟାଳୟରେ ଏହା ବହୁତ ଧୁମଧାମରେ ପାଳନ ହୋଇ ଆସୁଅଛି ଏବଂ ଆଶା କରେ ଆଗକୁ ମଧ୍ୟ ରହିବ। କେଭଳି ଭାବରେ ଉତ୍ସାହ ଅଛି ଏଇ ରକ୍ଷାବନ୍ଧନ ଉତ୍ସବ, ଯେଉଁଭଳି ଭାବରେ ଆପଣଙ୍କ ଶିଶୁ ମନ୍ଦିରରେ ପାଳନ କରାଯାଉଛି ସମସ୍ତଙ୍କ ମଧ୍ୟରେ? ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମ, ତେଣୁ ପାଇଁ ଶ୍ରୀକ୍ଷେତ୍ର ସୁଭଦ୍ରା କେନ୍ଦ୍ରାପଡ଼ାର ବଳଭଦ୍ରଙ୍କ ନିମନ୍ତେ ସମସ୍ତ ଯୋଉଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି, କୁନି କୁନି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜ୍ଞା, ପାଳନ କରାଯାଏ ଆଉ ସମସ୍ତ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏଇ ଯୋଉ ପରମ୍ପରା ହିନ୍ଦୁ ଧର୍ମର ମୁଖ୍ୟ ପରମ୍ପରା ବୋଲି କହିଲେ ଅତ୍ୟୁକ୍ତି ହେବନି। ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ଭାଇ ହାତରେ ଯେତେବେଳେ ଭଉଣୀ ରାକ୍ଷୀ ବାନ୍ଧୁଛି, ଏଇ ସୁରକ୍ଷା କବଚ ବୋଲି ଭାଇ ମଧ୍ୟ ସବୁ କ୍ଷେତ୍ରରେ ଭଉଣୀ ପାଖରେ ଠିଆ ହେଇଥାଏ। ଇଏ ହଉଛି ଏହାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏଭଳି ଭାବରେ ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁଭଳି ଭାବରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଆମେ ଯଦି କହିବା, ମିଠା ଖୁଆଉଥିଲେ, ତେଣୁ ଭଉଣୀ ନିଜର ରକ୍ଷା ନିମନ୍ତେ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ସୁରକ୍ଷା କବଚ ପକ୍ଷରୁ ମଧ୍ୟ ସବୁ କ୍ଷେତ୍ରରେ। ତେଣୁ ଏ ଏକ ପରମ୍ପରା ସୃଷ୍ଟି କରିଛି ସମସ୍ତଙ୍କ ମଧ୍ୟରେ ଏ ରକ୍ଷାବନ୍ଧନ ଉତ୍ସବ। ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ କିଭଳି ଭାବରେ ତାର ଆନନ୍ଦ ଦଉଛି ରକ୍ଷାବନ୍ଧନ ଉତ୍ସବ। ଆଉ ନିହାତି ଜଗତସିଂହପୁରରେ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାର ସେ ସୁନ୍ଦର ଦୃଶ୍ୟ ଆମେ ଦେଖାଉଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ, ଯେଉଁଠାରେ ବିଦ୍ୟାର୍ଥୀମାନେ ପରସ୍ପର ହାତରେ ତ ରାକ୍ଷୀ ବାନ୍ଧିଛନ୍ତି, ତା ସହିତ ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି ମଧ୍ୟ ସେମାନେ ବି ରାକ୍ଷୀ ପୂର୍ଣ୍ଣିମା ଉତ୍ସବକୁ ବେଶ ଧୁମଧାମରେ ପାଳନ କରିଛନ୍ତି। ତା ସହିତ ଆଜି ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଏବଂ ଏହି ଅବସରରେ ମିଠା ଖୁଆଇ, ପରସ୍ପରକୁ ମିଠା ଖୁଆଇ ଏ ଉତ୍ସବକୁ ଆନନ୍ଦରେ ସେମାନେ ସେଲିବ୍ରେଟ୍ କରୁଛନ୍ତି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅବସର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରାକ୍ଷୀ ବାନ୍ଧିଛନ୍ତି ବିଦ୍ୟାର୍ଥୀ। ଭାଇ ଭଉଣୀମାନେ ପରସ୍ପରକୁ ରାକ୍ଷୀ ବାନ୍ଧିଛନ୍ତି। ଗାଁ ଗହଳି ସେଥିପାଇଁ ଉତ୍ସବ ମୁଖର ପରିବେଶ ଏବଂ ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ ଆଜି ବଳଭଦ୍ରଙ୍କ ଜନ୍ମତିଥିକୁ ପାଳନ କରାଯାଉଛି। ବିଶେଷ କରି ଶ୍ରୀମନ୍ଦିରରେ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ରାକ୍ଷୀ ସମ୍ପର୍କର ବନ୍ଧନ ଏବଂ ତା ସହିତ ସ୍ନେହର ଡୋରି ବାନ୍ଧିଥାଏ ଭଉଣୀଟିଏ ଭାଇ ହାତରେ, ତା ସହିତ ପ୍ରତି ବଦଳରେ ଆଶା ରଖିଥାଏ ଭାଇ ତାଙ୍କୁ ଜୀବନ ତମାମ ସୁରକ୍ଷା ଦେବ ବୋଲି। ଏନ୍ଆଇଏର ସହାୟତା ନିଆ